ପଞ୍ଚପଡ଼ା ଶିଶୁ ବିକାଶର ବିଦ୍ୟା ମନ୍ଦିରରେ ଶିଶୁ ଦିବସ ଓ ସଞ୍ଚୟ ପକ୍ଷ ପାଳିତ। ଆଜି ଶୁକ୍ରବାର ଦିନ ଶିଶୁ ବିକାଶ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଶିଶୁ ଦିବସ ଓ ସଞ୍ଚୟ ପକ୍ଷ ମହା ଧୁମଧାମରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ସଂସ୍କାର ସଚିବ ମାନନୀୟା ଶ୍ରୀମତୀ ମିନରଭା ଦାସ ମୁଖ୍ୟ ଅତିଥି ତଥା ସଞ୍ଚୟ ଅଧିକାରୀ ସୁମନା ପଣ୍ଡା ଓ ସମାଜସେବୀ ଶ୍ରୀଯୁକ୍ତ ପ୍ରେମାନନ୍ଦ ପଟେଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଗୁରୁମା ମନ୍ଦାକିନୀ ମାକର ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଦିଗାମ୍ବର ମାଝୀ ଅତିଥି ପରିଚୟ କରିଥିଲେ। ସରକାରୀ ସ୍ତରରେ ଥିବା ସଞ୍ଚୟ ଓ ଆର୍ଥିକ ସେବା ବିଭାଗ ଅଧିକାରୀ ସୁମନା ପଣ୍ଡା ସଞ୍ଚୟ ପକ୍ଷ ଅବସରରେ ସୁକନ୍ୟା ଯୋଜନାରେ ମହତ୍ତ୍ୱ ଉପଲକ୍ଷେ ଅଭିଭାଷଣ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଦାସ ଶିଶୁମାନେ କିପରି ଦେଶପ୍ରେମରେ ଉଦ୍ବୁଦ୍ଧ ହେବେ, ତାହା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ସମ୍ପାଦକ ଶ୍ରୀ ମାଝୀ ମୁଖ୍ୟବକ୍ତା ଭାବରେ ଶିଶୁଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ତେଜସ୍ୱୀ ଅଭିଭାଷଣ ପ୍ରଦାନ କରିଥିଲେ। ଶିଶୁ ଦିବସ ଉପଲକ୍ଷେ ଶିଶୁଙ୍କ ମଧ୍ୟରେ ହୋଇଥିବା ଓଡ଼ିଆ ଭାଷା ଉପରେ ବିଭିନ୍ନ ପ୍ରତିଯୋଗିତା ଯଥା ପ୍ରବନ୍ଧରେ ସାଇକ୍ରିଷ୍ଣା ମାଝୀ, ପ୍ରତ୍ୟୁଷ ପଟେଲ, ସମ୍ପୂର୍ଣ୍ଣ ପ୍ରିୟଦର୍ଶିନୀ ଓ ଶୁଭଶ୍ରୀ କୁଣ୍ଡ, ସୁଲିଖନରେ ଶୁଭଶ୍ରୀ କଣ୍ଟା, ଲାଲ ଶ୍ରେୟାଂଶୀ, ସ୍ୱୟଂପ୍ରଭା ବିଶୋଇ ଓ ପ୍ରସନ୍ନିତା ନନ୍ଦ, ଗଳ୍ପରେ ଲେହେନା ମହାନ୍ତି, ଅଂଶୁମାନ ବଳ, ଟ୍ୱିଙ୍କଲ ମହାରଣା ଏବଂ ଗୀତରେ ବିଷ୍ଣୁପ୍ରିୟା ବେହେରା, ରିୟାଂଶ ଦ୍ୱିତୀୟ ଚାନ୍ଦ, ପ୍ରିୟାଂଶୀ ପିଙ୍ଗ, ସୌମ୍ୟା ମେହେର, ସମୃତା ମହାନ୍ତି ଆଦି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛନ୍ତି। ଉକ୍ତ ପ୍ରତିଯୋଗିତାରେ ବୀଣାପାଣି ପ୍ରଧାନ, କୁସୁମ ନଈ, ଶିବାନୀ ସାହୁ ଓ ଅମୟ ନାୟକ ପରିଚାଳନା କରିଥିବା ବେଳେ ରଞ୍ଜିତା ନାୟକ ଓ ଝରଣା ସାହୁ ଉକ୍ତ ଉତ୍ସବକୁ ଯୋଜନା କରିଥିଲେ। ସୁକନ୍ୟା ସମୃଦ୍ଧି ଯୋଜନାକୁ ପ୍ରଫଳତ କରିବା ପାଇଁ ଚନ୍ଦ୍ରିକା କିଷାନ, ମୌଥିଲି ସାହୁ, ଗୁଲାପୀ ପାଣ୍ଡେ ଓ ସବିତା ପାଣ୍ଡେ ଉତ୍ତମ ପରିକଳ୍ପନା କରି ସହଯୋଗ କରିଥିଲେ। ପରିଶେଷରେ କୋଷାଧ୍ୟକ୍ଷ ପ୍ରିୟଙ୍କା ସାହୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମରେ ପରିସମାପ୍ତି ଘୋଷଣା କରିଥିଲେ। ଦିଗାମ୍ବର ମାଝୀ, ଶିଶୁ ବିକାଶ ବିଦ୍ୟା ମନ୍ଦିର, ପଞ୍ଚପଡ଼ା, ଝାରସୁଗୁଡ଼ା, ସମ୍ପାଦକ। ଆଜି ଶିଶୁ ଦିବସ କେମିତି ଆୟୋଜନ କରାଯାଇଛି? ନାଇଁ, ଶିଶୁ ଦିବସ ପାଇଁ ଆମେ 2 ଦିନ ହେଲାଣି ପ୍ରସ୍ତୁତି ହେଇଛୁ। ଶିଶୁକୁ ଖାଲି ପାଠ ପଢ଼ାଇ ଦେଲେ ଶିକ୍ଷା ହେଇଯିବ ତାହା ନୁହଁ। ଶିଶୁ ଦିବସରେ ବିଭିନ୍ନ କାର୍ଯ୍ୟକ୍ରମର ବି ଆୟୋଜନ ଥିଲା, ପ୍ରତିଯୋଗିତା ଥିଲା। ଆଉ ଝିଅ ପିଲାମାନଙ୍କ ପାଇଁ ସରକାରୀ ସ୍ତରରେ ବି ଆଜି ବେଟି ବଚାଓ କାର୍ଯ୍ୟକ୍ରମକୁ ମଧ୍ୟ ଆମ ସହିତ ସାମିଲ କଲେ। ତାଙ୍କର ସୁକନ୍ୟା ଯୋଜନାକୁ କେମିତି ସମୃଦ୍ଧି କରାହେବ, ସବୁ ଶିଶୁମାନେ ଏହାର ସୁବିଧା ପାଇବେ। ଆଉ ଆମର ରଚନା, ତାପରେ ସୁନ୍ଦର ଓଡ଼ିଆ ହସ୍ତାକ୍ଷର ଆଉ ରାଇମ୍ସ ଏବଂ ଆମର ଗଳ୍ପ କଥନ ଉପରେ ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ହେଇଥିଲା। ଶିଶୁମାନେ ବହୁତ ଧୈର୍ଯ୍ୟ ସହକାରେ କଲେ। ଆଉ ଶିଶୁମାନଙ୍କର ଯାହା ଆମେ ରାଷ୍ଟ୍ରଭକ୍ତିରେ କେମିତି ଓତପ୍ରୋତ ହେଇ ଦେଶଭକ୍ତର ସେମାନେ ଦେଶଭକ୍ତ ଭାବରେ ଗଢ଼ି ତୋଳିବେ ଶିକ୍ଷା ସହିତ, ସେଇଟା ଆମେ ଆରମ୍ଭରୁ ପ୍ରଚେଷ୍ଟା କରି ଆସୁଛୁ। ନମସ୍କାର, ମୋ ନାଁ ମିନର୍ଭା ଦାସ ଆଉ ମୁଁ ଝାରସୁଗୁଡ଼ାରେ ରହେ। କ'ଣ କହିବେ, ଆଜି ଶିଶୁ ଦିବସ ପାଳନ କରାଯାଇଛି? ଶିଶୁ ଦିବସ ତ ଛୁଆମାନଙ୍କୁ ନେଇକି ହିଁ ପାଳନ କରାଯାଏ। ଆଉ ଏତେ ସୁନ୍ଦର ସେମାନଙ୍କର ଯେଉଁ ପବିତ୍ର ହୃଦୟ ଥାଏ, ସେଇ ଗହଣରେ ଆମେମାନେ ଯଦି କିଛି ସମୟ ବିତାଉଛୁ, ସେଇଟା ଆମମାନଙ୍କର ତ ଭଲ ହେଉଛି। ଛୁଆମାନଙ୍କୁ ଆମର ଏକ୍ସପିରିଏନ୍ସ ହିଁ କିଛି ସେୟାର କରିପାରିବା ଆଉ ଆମେ ଛୁଆମାନଙ୍କୁ ଦେଇ ହିଁ କ'ଣ ପାରିବା? ତ ସେମାନଙ୍କୁ ଆମର ଏକ୍ସପିରିଏନ୍ସ କହିବା କଥା। ମୁଁ ଏବେ ଜଷ୍ଟ ପଚାରିଥିଲି, କମ୍ପିଟିସନ୍ ଯେଉଁ ହେଉଛି ଶିଶୁ ଦିବସ ପାଇଁ ତା 2 ଦିନ ଆଗରୁ ଆଜି ହୁଏ କ'ଣ ପାଇଁ? ଆମର ତ କମ୍ପିଟିସନ୍ ହେଉନି, ଏ ଛୁଆମାନଙ୍କର ହୁଏ କ'ଣ ପାଇଁ ନା ସେଇ ଜିନିଷଟା ସେମାନଙ୍କୁ ଜଣାଯାଉଛି ଯେ ଜୀବନରେ କମ୍ପିଟିସନ୍ ଲାଗି ରହେ। ଆଜି ଗୋଟେ, କାଲି ଗୋଟେ ଟାଇପ୍ର କମ୍ପିଟିସନ୍, କାଲି ଗୋଟେ କମ୍ପିଟିସନ୍। ତ ସେଇଟା ସେମାନଙ୍କୁ ସବୁବେଳେ ସଜାଗ ରଖେ, ଆଗକୁ ଲଢ଼ିବା ପାଇଁ ସଜାଗ ରଖେ। ଆଉ ବହୁତ ଭଲ ଲାଗୁଛି ସ୍କୁଲର ବାତାବରଣ ଦେଖିବା ପାଇଁ। ଆଉ ସବୁ ଛୁଆଙ୍କ ମୁହଁରେ ହସ ଅଛି, ସମସ୍ତେ ଖୁସି ଅଛନ୍ତି। Happy children's day all. Bureau report, Odia Bhaskar.